ନମସ୍କାର, ମୁଁ ନିନି। ନିନିସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ କାର୍ତ୍ତିକ ମାସ ଚାଲିଛି, ତେଣୁ ଗୋଟେ କାର୍ତ୍ତିକ ମାସର ଡିଶ୍ ବନେଇବା। ସମସ୍ତେ ଭାବନ୍ତି ପାଣି କଖାରୁ ଥିଲେ ହବିଷ ଡାଲମା ବନା ହେଇପାରିବ, ନହେଲେ ହେଇପାରିବନି। ଆଜି କିନ୍ତୁ ମୁଁ କାକୁଡ଼ି ପକେଇକି ହବିଷ ଡାଲମା ପ୍ରସ୍ତୁତ କରିବି। ଆସନ୍ତୁ, ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇସବୁ ପରିବା ନେବା। ଟିକେ ଅମୃତଭଣ୍ଡା, ଓଉ, ଦୁଇଟା କଦଳୀ, ଟିକେ ସାରୁ ଆଉ ଗୋଟେ କାକୁଡ଼ି ନେବା। କଞ୍ଚା ମୁଗ ଡାଲି ଟିକେ ବତୁରେଇବା। ମୁଗ ଡାଲିଟା ଭାଜିବେନି, କଞ୍ଚା ମୁଗ ଡାଲିଟା ହେଲେ ବଢ଼ିଆ ଲାଗେ ଖାଦ୍ୟରେ। ଦେଖନ୍ତୁ, ସବୁ ପରିବା ଗୁଡ଼ା କାଟିକି ଧୋଇଦେଲି। କାକୁଡ଼ିଟା ଏମିତି ଚୋପା ଛଡ଼େଇକି ଏମିତି କାଟିଦେବି। ସବୁ ତ କଟା ହେବ, କାକୁଡ଼ିଟା ଏଇ ସାଇଜ୍ରେ କାଟିବେ। ଟିକେ ବଡ଼ ବଡ଼ ପିସ୍ କାଟିବେ। ପ୍ରଥମେ କ'ଣ କରିବେ? ପ୍ରେସରରେ ପରିବା ଗୁଡ଼ା ଦେଇଦେବେ। ତା ଉପରେ ମୁଗ ଡାଲିଟା ଧୋଇକି ରଖିଛି, ସେଇଟାକୁ ଦେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ହବିଷ ଡାଲମାରେ ହଳଦୀ ପଡ଼େନି, ହଳଦୀ ପକାଇବାନି। ତେଜପତ୍ର ଗୋଟେ ଦେବା, ଅଦା ଖଣ୍ଡେ କରିଦେବା। ତାପରେ ପାଣି ଦେବା, ମାନେ ପରିବା ଆଉ ଡାଲିର ଜଷ୍ଟ ଟିକେ ଉପରକୁ ପାଣିଟା ରହିବ। ପାଣି ଦେବା ଆଉ କଞ୍ଚା ଲଙ୍କା 4-5ଟା ପକାଇଦେବା। ତାପରେ ଗ୍ୟାସ୍ ଅନ୍ କରି ପ୍ରେସରଟା ବସେଇବା। ବେଶୀ ସିଟି ଦେବାନି, ଗୋଟିଏ ସିଟି ଦେବା, କାହିଁକିନା ମୁଗ ଡାଲିଟା ପରିବା ସବୁ ଜଲ୍ଦି ସିଝିଯିବ। ଗୋଟେ ସିଟି ହେଇଗଲା ପରେ ବନ୍ଦ କରିଦେବା। 5 ମିନିଟ୍ ପରେ ସିଟିଟା ସରିଗଲା ପରେ ଖୋଲିବା। ତାପରେ ଏପଟେ କଡ଼େଇ ବସେଇଦେବା ଗ୍ୟାସ୍ରେ। କଡ଼େଇ ଗରମ ହେଇଗଲେ ଘିଅ ଗୋଟେ ଚାମଚ ଦେବା ଆଉ ଶୁଖିଲା ଲଙ୍କା 2-3ଟା ପକାଇଦେବା। କେବଳ ଆ ଦେହରେ ଜିରାଟା ଫୁଟେଇବା। ଜିରା ଗୋଟେ ଚାମଚ ଦେବା ଆଉ ଟିକେ ହିଙ୍ଗୁ ଦେବା। ତାପରେ ଏବେ ଯେଉଁ ଡାଲି ଆଉ ପରିବା ସିଝେଇଥିଲେ, ଦେଖନ୍ତୁ, ପୁରା ପରିବା ଗୋଟା ଗୋଟା ଅଛି ଆଉ ବଢ଼ିଆକି ସିଝି ଯାଇଛି। ସେଇଟାକୁ ଏବେ ଛୁଙ୍କରେ ଢାଳିଦେବା। ତାପରେ କୋରା ନଡ଼ିଆ ପକାଇବା। ହବିଷ ଡାଲମାରେ ନଡ଼ିଆଟା ହେଲା ମେନ୍। ନଡ଼ିଆ ପକାଇବା ଆଉ ଜିରା ଲଙ୍କା ଗୁଣ୍ଡ ଟିକେ, ଜିରା ଲଙ୍କା ଗୁଣ୍ଡର କ୍ୱାଣ୍ଟିଟିଟା ଟିକେ ଅଧିକ ଦେବା, କାହିଁକିନା ତା'ର ବାସ୍ନାଟା ଭଲ ହେବ। ଆଉ ଟିକେ କସ୍ତୁରୀ ମେଥି ପତ୍ର ପକାଇଦେବା। ତାକୁ ଭଲ ଭାବରେ ସବୁ ମିଶାଇଦେବା। ଆଉ ଟିକେ ଆ ଦେହରେ ଶାଗ ଭଜା, କଦଳୀ ଭଜା, ଅରୁଆ ଭାତ, ଲେମ୍ବୁ ଲଙ୍କା ହେଲେ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ହବିଷ ଡାଲମା। ବନେଇବେ, ଖାଇବେ, ନିଶ୍ଚିନ୍ତ ଭଲ ଲାଗିବ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.